ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ ବିଷୟରେ ନବୀନ ବାବୁ ଯାହା କହିଛନ୍ତି, ସେଇଟା ତ ମୁଁ କହିବି ଯେ ଅତ୍ୟନ୍ତ ନୈରାଶ୍ୟଜନକ। ଓଡ଼ିଶାର ଦାରିଦ୍ର୍ୟ ଯେଉଁ ଲେଭେଲରେ ଥିଲା, ସେଇ ଲେଭେଲରେ ଅଛି। ନବୀନ ବାବୁ ଯେଉଁ ସମୟରେ ଆସିଥିଲେ, ଓଡ଼ିଶାର ଦାରିଦ୍ର୍ୟ ଯାହା ଥିଲା, ବର୍ତ୍ତମାନ ମଧ୍ୟ ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ସେଇ ଜାଗାରେ ରହିଛି। ବର୍ତ୍ତମାନ ଚାଷୀମାନଙ୍କର ମାସିକ ଆୟ ହେଉଛି 5112 ଟଙ୍କା। ଏଇଟା ହେଉଛି ନ୍ୟାସନାଲ୍ ଫିଗର ଏବଂ ସାରା ଭାରତବର୍ଷରେ ଯଦି ଆମେ ଆଭରେଜ ଦେଖିବା, ତାହେଲେ କେତେ? 10,200 ଟଙ୍କା। ତାମାନେ ଓଡ଼ିଶାର କୃଷକମାନଙ୍କର ଇନକମ୍ ସାରା ଭାରତବର୍ଷର କୃଷକମାନଙ୍କର ଇନକମ୍ ସହିତ ଯଦି ତୁଳନା କରାଯାଏ, ସେଇଟା ହେଉଛି ତା'ର ଅଧା। ଏଇଟା କ'ଣ ବିକାଶର ଚିହ୍ନ? ଏଇଟା କ'ଣ ଟ୍ରାନ୍ସଫର୍ମେସନ୍? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମହିଳାମାନଙ୍କ ଉପରେ ଯେଉଁ ପ୍ରକାରର ଅତ୍ୟାଚାର, ସେଥିରେ ପ୍ରଥମରୁ 2, 3, 4 ଭିତରେ ଓଡ଼ିଶାର ସ୍ଥାନ ପାଉଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି, ମହିଳାମାନଙ୍କର ଅନେକ ସମୟରେ ଆମେ ଦେଖୁଛୁ ଯେ ତାଙ୍କୁ ହତ୍ୟା ମଧ୍ୟ କରାଯାଉଛି ଏବଂ ସେଇ ଘଟଣା ଗୁଡ଼ିକ ଚପେଇ ଦିଆଯାଉଛି, କାରଣ ସେଥିରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଅଛି। ସେଇ ଘଟଣା ସାରା ଭାରତବର୍ଷରେ ମଧ୍ୟ ଲୋକଙ୍କୁ ଚକିତ କରିଛି। ଏଭଳି ସ୍ତରରେ ମହିଳାମାନେ କିଭଳି ଭାବରେ ସୁରକ୍ଷିତ? ମହିଳାମାନଙ୍କର ସଶକ୍ତିକରଣ କଥା କୁହାଯାଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯଦି ଆପଣମାନେ ଯିବେ, ଯେଉଁ ଏସ୍ ଏଚ୍ ଜି ମାନଙ୍କର କଥା କୁହାଯାଉଛି, ଏସ୍ ଏଚ୍ ଜି ମାନେ ପାଇଛନ୍ତି କ'ଣ? କୁହାଯାଉଛି ଯେ ସେମାନେ ହେଉଛନ୍ତି ମିଶନ ଶକ୍ତିର ଜଣେ ଜଣେ ସଦସ୍ୟ, ସେମାନେ ବହୁତ ଶକ୍ତିଶାଳୀ ହେଇଯାଇଛନ୍ତି। କ'ଣ ଶକ୍ତିଶାଳୀ ହେଇଯାଇଛନ୍ତି ନା, ସେମାନେ ଋଣରେ ବୁଡ଼ି ଯାଇଛନ୍ତି। ସରକାର ସେମାନଙ୍କୁ କେବଳ ଋଣର ବ୍ୟବସ୍ଥା କରିଛନ୍ତି ଏବଂ ଋଣକୁ ଶୁଝିବା ପାଇଁ ସେମାନେ ଯେଉଁଭଳି ଭାବରେ ଦୁରବସ୍ଥାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି କାର୍ଯ୍ୟରେ ଲିପ୍ତ ହେବାକୁ ସେମାନଙ୍କୁ ପଡ଼ୁଛି, ସେଇଟା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଆଚମ୍ବିତ ହେବେ। ତେଣୁ ଏଇଟା କି ପ୍ରକାରର ଟ୍ରାନ୍ସଫର୍ମେସନ୍, ମୁଁ ତ ବୁଝିପାରୁନାହିଁ। ତୃତୀୟ କଥା, ଯୁବକମାନଙ୍କର କଥା। କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି? ଓଡ଼ିଶାର 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶା ବାହାରକୁ। ଓଡ଼ିଶା ଭିତରେ ସେମାନଙ୍କୁ ରଖିବା ପାଇଁ, ସେମାନଙ୍କ ପାଇଁ କର୍ମସଂସ୍ଥାନ କରିବା ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି? ନବୀନ ବାବୁଙ୍କର ନିଜର ଜିଲ୍ଲା ଗଞ୍ଜାମ ଜିଲ୍ଲା, ସେଠିକାର ଲୋକ ସୁରତ ଯାଉଛନ୍ତି ସେଠି କାମ କରିବା ପାଇଁ। ଗୋପାଳପୁରରେ ଏତେ ଶହ ଶହ ଏକର ଜମି ପଡ଼ିକି ରହିଛି, ନବୀନ ବାବୁ ସେଠି ଗୋଟେ ସୁରତ ସୃଷ୍ଟି କରିପାରିଲେ ନାହିଁ। ଚାହିଁଥିଲେ ସେଠି ଗୋଟେ ବୟନ ଶିଳ୍ପ କରାଯାଇ ପାରିଥାନ୍ତା, ସେଠି ବିଭିନ୍ନ ପ୍ରକାରର କପଡ଼ା ତିଆରି କରାଯାଇ ପାରିଥାନ୍ତା, ଟେକ୍ସଟାଇଲ ମିଲ୍ସ କରାଯାଇ ପାରିଥାନ୍ତା। ଏ ସବୁ ବିଷୟ ତ କରାଯାଇ ପାରିଥାନ୍ତା, କାହିଁ କିଛି ତ କଲେନି। ବରଂ ଆସ୍କାରେ ଯେଉଁ ସୂତା କଳଟା ଥିଲା, ସେଇଟାକୁ ବନ୍ଦ କରିଦେଲେ। ଓଡ଼ିଶା ସାରା ଯେତେ ସୂତା କଳ କଂଗ୍ରେସ ଅମଳରେ କରାଯାଇଥିଲା, ସବୁ ସୂତା କଳକୁ ବନ୍ଦ କରିଦେଲେ। ଯେତେ ଚିନି କଳ ଥିଲା, ଅଧିକାଂଶ ତା ଭିତରୁ ବନ୍ଦ ହେଇଯାଇଛି। ଗୋଟିଏ ଆସ୍କା ଚାଲୁଛି ଏବଂ ରୁଗ୍ଣ ଅବସ୍ଥା। ତାହେଲେ ଲୋକମାନଙ୍କର ପ୍ରଗତି ହେବ କେଉଁଠି? ଲୋକମାନଙ୍କର କେଉଁଠି ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ? ବାଧ୍ୟ ହେଇକରି ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ।